ಕರ್ವಡ ಬೆಕ್ವಾಡ್ ಬೆಂಟಿಂಗ್ ಪಾದಸ್ಥಾಸನ ಉತ್ಥಾನ ಹಸ್ತೋಸ್ಥಾನಾಸನ ಏಕ್ ದುಯ ನವಾ ಬೆಳೆ ಹಾತಕ್ಕೆ ಸ್ವಿಂಗ್ ಕರಿವಾ ತಿನ್ ಚಾರ್ ಪಾಂಚ ಬಡಿಕು ದೇಖಂತು ಆಮೆ ವಿಶ್ವಭಾಯಿ ಅಂಚಲ್ ದಿದಿ କଣ କରୁଛନ୍ତି ଠିକ୍ ସେମିତି କରିବା ବଡିକୁ ଟାଇଟ୍ କରିବାନି ନବା ପୁଣି ସ୍ୱିଙ୍ଗ କରିକି ଆଣିବା ଟାଇଟ୍ ରଖିବାନି କେମିତି ବିଶ୍ୱ ଭାଇ ଆଉ ଅଞ୍ଚଳ ଯଦି କରୁଛନ୍ତି ଆଉ ଦେଖନ୍ତୁ ମୁଁ ଦେଖାଉଛି କେମିତି କରିବା ସେମିତି ମୁଁ ଯେମିତି କରୁଛି କରିବେନି ଏମିତି ଟାଇଟ୍ ନେଇ ଟାଇଟ୍ ନେଇକି ଯିବା ପୁଣି ଟାଇଟ୍ରେ ଆସିବା ଏମିତି କରିବେନି ଯେମିତି ବିଶ୍ୱ ଭାଇ ଆଉ ଅଞ୍ଚଳ ଯଦି କରୁଛନ୍ତି ସେମିତି କରିବେ ସ୍ୱିଙ୍ଗ କରିବେ ପୁରା ସ୍ୱିଙ୍ଗ କରିବେ ବଡି ଆଗକୁ ଯିବା ବେଳେ ପୁଣି ନେଇକି ଆସିବେ ବଡିକୁ ପୁରା ହାଲକା କରିବେ ବେଶୀ ପ୍ରଶସ୍ତ କରିବେ ଧୀରେ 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 ସ୍ଲୋ କରିବା ଧୀରେ ଧୀରେ ସ୍ଲୋ କରିବା ଏବଂ ବିଶ୍ରାମ କରିବା ବର୍ତ୍ତମାନ ଯେଉଁ ଅଭ୍ୟାସ କଲେ ଏବଂ ସେ ମାଂସପେଶୀର କ୍ଷମତାକୁ ବଢ଼ାଇବା ପାଇଁ ସେ ପୋଜିସନରେ ରହିବା ବର୍ତ୍ତମାନ ପାଦ ହସ୍ତାସନ କରିବା ଦୁଇ ହାତକୁ ଉପରକୁ ଉଠାଇବା କମର ପାଖରୁ ଆଗକୁ ଆଙ୍କିବା ଧରିକି ରଖିବା ପାଦକୁ ଯେଉଁମାନଙ୍କୁ ହେଉନି କିନ୍ତୁ ଆଣ୍ଠୁ ସିଧା ରଖିବା ଆଣ୍ଠୁକୁ ଭାଙ୍ଗି କରି ଆମେ ହାତକୁ ପାଦ ପାଖକୁ ଆଣିବାକୁ ଚେଷ୍ଟା କରିବାନି କିଛି ଲୋକ ଯେଉଁ ହେଉନି ସପୋଜ୍ ଏଇ ଅବସ୍ଥାରେ ଆମେ ରହୁଛେ ପେଟର ଆକାର ବଡ଼ ଅଛି ଆମେ ଭାଙ୍ଗିପାରୁନୁ ଆଗକୁ ଯାଇପାରୁନୁ ଏହି ଅବସ୍ଥାରେ ରହିବା କିନ୍ତୁ ଧୀରେ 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 ଆମେ ପ୍ରଥମ ସପ୍ତାହ ଦ୍ୱିତୀୟ ସପ୍ତାହ ତୃତୀୟ ସପ୍ତାହ ଚତୁର୍ଥ ସପ୍ତାହ ପଞ୍ଚମ ସପ୍ତାହ ଏମିତି କରି ମାସେ ଦୁଇ ମାସ ତିନି ମାସ ପରେ ଆମେ ଦେଖିବା ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା ପେଟ ଏବଂ କମର ଉପରେ ହେଉଥିବା ପରିବର୍ତ୍ତନକୁ ଦେଖିବା ଶ୍ୱାସ ପ୍ରଶ୍ୱାସ ସେଇଠିକି ନେଇଯିବା ଯେଉଁଠି ବେଶୀ ଷ୍ଟ୍ରେଚ୍ ଅଛି ଏବଂ ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଷ୍ଟ୍ରେଚ୍କୁ ଲାଘବ କରିବା ଉପଶମ କରିବା ସହଜ କରିଦେବା ଧୀରେ ଧୀରେ ଉପରକୁ ଆସିବା ଏବଂ ଢିଲା ଛାଡ଼ିଦେବା ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।